ପିଜ୍ଜା ତ ଆମମାନଙ୍କୁ ବହୁତ ପସନ୍ଦ। କିନ୍ତୁ କେହି କେହି ଅଛନ୍ତି କାହାକୁ ପିଜ୍ଜା ସହିତ ଏମିତି ବ୍ରେଡ୍ ବି ଭଲ ଲାଗେ। ଯେମିତିକି ମୁଁ, ମୋତେ ଏଇ କମ୍ବିନେସନ୍ ବହୁତ ଭଲ ଲାଗେ। ତ ଚାଲନ୍ତୁ ଆଜି ବ୍ରେଡ୍ ସହିତ ପିଜ୍ଜାର ବି ମଜା ନବା, ଯାହାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ତ ୱେଲକମ୍ ଟୁ ସ୍ମୃତି ରୋଷେଇଶାଳା। ତ ସବୁଠୁ ପ୍ରଥମେ ପିଜ୍ଜାରେ ଆପଣଙ୍କୁ ଯୋଉ ସବୁ ଟପିଂସ୍ ପସନ୍ଦ ସବୁ ଆଡ଼୍ କରିବ। ଯେମିତିକି ମୁଁ ଏଇଠି ଆଡ଼୍ କରିଛି ପିଆଜ, ଟମାଟୋ, କ୍ୟାପ୍ସିକମ୍, ଟିକେ ସ୍ୱାଦ ଅନୁସାରେ ଲଙ୍କା ଆଉ ଏଠି ସିଝା ମକା ଆଡ଼୍ କରିଛି। ଆପଣ ଆ ଭିତରେ କିଛି ବି କମ୍ ଅଧିକ କରିପାରନ୍ତି। ଆଉ ଏଠି ମୁଁ ଆଡ଼୍ କରିଛି ମିଓନିଜ୍ ପାଖାପାଖି 2 ଚାମଚ। ମିଓନିଜ୍ ବଦଳରେ ଦହି ବି ଆଡ଼୍ କରିପାରନ୍ତି ଯଦି ଟିକେ ହେଲ୍ଦି ବନେଇବାକୁ ଚାହୁଁଛନ୍ତି। ତାପରେ ଏଠି ପେରି ପେରି ମସଲା ନର୍ମାଲ୍ ମୁଁ ଏଠି ଆଡ଼୍ କରିଛି 2 ରୁ 2.5 ଚାମଚ। ସେଇଟା ଆଡ଼୍ କଲେ ତା ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଟମାଟୋ କେଚପ୍ ସେମିତି 1 ରୁ 2 ଚାମଚ ମୁଁ ଏଠି ଆଡ଼୍ କରିଛି। ଆଉ ସ୍ୱାଦ ଅନୁସାରେ ଟିକେ ଲୁଣ। ତାପରେ ସବୁତିକକୁ ଭଲରେ ମିଶେଇ ନେବା। ଯଦି ଆପଣ ପନିର ବି ଆଡ଼୍ କରିବାକୁ ଚାହୁଁଛନ୍ତି ଛୋଟ ଛୋଟ ଖଣ୍ଡ କରିକି ଏଇ ଷ୍ଟେଜ୍ରେ ତାକୁ ଆ ଭିତରେ ବି ଆଡ଼୍ କରିଦେଇପାରିବେ, ତା ଟେଷ୍ଟ ବି ବଢ଼ିଆ ହେଇଥାଏ। ତାପରେ ଏଠି ଗୋଟେ ସସ୍ ଆମେ ପ୍ରସ୍ତୁତି କରିବା, ଯୋଉଥିପାଇଁ ମୁଁ ଏଠି ନେଇଛି ମିଓନିଜ୍ 2 ଚାମଚ ଆଉ 1 ଚାମଚ ମୁଁ ଏଠି ନେଇଛି କେଚପ୍। ଆପଣ ସେମ୍ ମିଓନିଜ୍ ବଦଳରେ ଦହି ବି ୟୁଜ୍ କରିପାରନ୍ତି। ତାପରେ ଏଠି ଗୋଟେ ବଟର୍ ପ୍ରସ୍ତୁତି କରିବା। ଏଇ ବଟର୍କୁ ମୁଁ ହାଲକା ଟିକେ ଗରମ କରିକି ଏଥିରେ ପୁରା ଛୋଟ ଛୋଟ ଖଣ୍ଡ କରିକି ମୁଁ ଏଠି ପକେଇଛି ରସୁଣ। ତାର ଟେଷ୍ଟ ବହୁତ ବଢ଼ିଆ ହେଇଥାଏ। ଆଉ ତାପରେ ହାଫ୍ ଚାମଚରୁ ବି ଟିକେ କମ୍ ଅରିଗାନୋ, ଆପଣ ଅରିଗାନୋର କ୍ୱାଣ୍ଟିଟି ବି କମ୍ ଅଧିକ କରିପାରନ୍ତି। ତାପରେ ଛୋଟ ଛୋଟ ଖଣ୍ଡ କଟା ହେଇଥିବା ଏଠି ଧନିଆ ଆଡ଼୍ କରିଛି। ତାପରେ ସମସ୍ତଙ୍କୁ ଭଲରେ ମିଶେଇ ନେବା, ଆକୁ ବେଶ ଏବେ ସାଇଡ୍ କରିଦେବା। ତ ବ୍ରେଡ୍ ରଖିବା ପାଇଁ ମୁଁ ଗୋଟେ ପ୍ଲେଟ୍ ନେଇଛି। ଆପଣଙ୍କ ପାଖରେ ଯଦି ଗୋଟେ ସ୍କୋୟାର ସେପ୍ର ଟିନ୍ ଅଛି ଆପଣ ତାକୁ ବି ନେଇପାରନ୍ତି, କିଛି ଅସୁବିଧା ନାହିଁ। ତ ଏଇ ପ୍ଲେଟ୍ ଉପରେ ମୁଁ ଆମ ବ୍ରେଡ୍କୁ ରଖିଦେଇଛି। ଠିକ୍ ସାଇଜ୍ ବି ଠିକ୍ ଠାକ୍ ହେଇଯାଉଛି। ତାପରେ ଆକୁ ଆମେ ମଝିରୁ ମୁଁ କାଟିକି ଆକୁ ସମାନ ଭାଗରେ 2 ଫାଳ କରିନେବି। ଆକୁ କାଟିଲା ବେଳେ ହାଲକା ହାତରେ କାଟିବେ, ନାହିଁ ତ ବ୍ରେଡ୍ ଭାଙ୍ଗି ଯିବାର ବି ଚାନ୍ସ ଅଛି। ତ ଏଠି ବ୍ରେଡ୍କୁ କ'ଣ କରିବା ନା, ଆମେ ଯେଉଁ ସସ୍ ପ୍ରସ୍ତୁତ କରିଥିଲେ ମିଓନିଜ୍ ଆଉ ଟମାଟୋ ବାଲା, ତାକୁ ଆଗ ସେ ପେଷ୍ଟ ଗୋଟେ ଲେୟର୍ ଦେଇଦେବା। ଦେଇସାରିଲା ପରେ ଆମେ ଯେଉଁ ମସଲା ପ୍ରସ୍ତୁତ କରିଛେ ଆମର ଯାହା ସବୁ ଭେଜିଟେବୁଲ୍ ଆଡ଼୍ କରିକିନା, ସେ ଭେଜିଟେବୁଲ୍ର ଗୋଟେ ଲେୟର୍ ଦେଇଦେବା। ତାପରେ ମୁଁ ଏଠି ଭରି ଭରିକା ଚିଜ୍ ଦେଇଛି, କାହିଁକିନା ପିଜ୍ଜାରେ ଆପଣ ଜାଣିଛନ୍ତି କି କେତେ ଚିଜ୍ ଥାଏ। ତ ସେଇ ଅନୁସାରେ ମୁଁ ଏଠି ଭରା ଚିଜ୍ ଦେଇଛି। ଚିଜ୍ ମୋ ପାଖରେ ମୋଜରେଲା ଦେଇଛି ଆଉ ସ୍ଲାଇସ୍ ଚିଜ୍ ବି ଦେଇଛି। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଅଛି ସେଇଟା ଦେଇପାରନ୍ତି। ତ ଚିଜ୍ ଦେଲା ପରେ ମୁଁ ପୁଣି ଗୋଟେ ଲେୟର୍ ତାପରେ ଭେଜିଟେବୁଲ୍ ଦେଇଦେଇଛି। ଆପଣ ଭେଜିଟେବୁଲ୍ର କ୍ୱାଣ୍ଟିଟି ବି କମ୍ ଅଧିକ କରିପାରନ୍ତି। ତାପରେ ପୁଣି ବ୍ରେଡ୍କୁ ରଖିକି ଆମେ ଯେଉଁ ମସଲା ପ୍ରସ୍ତୁତ କରିଥିଲେ ଗୋଟେ ବଟର୍ର, ସେ ବଟର୍କୁ ଆମେ ବଢ଼ିଆ ସେ ତାପରେ ଦେଇଦେବା, ଯାହାର ଟେଷ୍ଟ ଆଉ ଲୁକ୍ ବି ବହୁତ ବଢ଼ିଆ ଆସିବ। ତ ଏତେ ସବୁ କଲା ଭିତରେ ମୁଁ ସେପଟେ କଢ଼େଇ ବସେଇ ଦେଇଥିଲି ଟିକେ ହାଲକା ଲୁଣ ଦେଇକି। ଆଉ ସେ ଲୁଣ ଯେଉଁଟା ମୁଁ ଦେଇଛି ସେଇଟା ମୁଁ ବାରବାର ରିପିଟ୍ କରେ ବେକ୍ କଲାବେଳେ ସେ ଲୁଣକୁ। ତାପରେ ତାକୁ ଘୋଡ଼େଇକି ମୁଁ 10 ମିନିଟ୍ ଖଣ୍ଡେ ଛାଡ଼ି ଦେଇଥିଲି। ଲୋ ଫ୍ଲେମ୍ରେ 15ରୁ 20 ମିନିଟ୍ ଢାଙ୍କିକି ଛାଡ଼ି ସାରିଲା ପରେ ଦେଖନ୍ତୁ ଆମ ଚିଜ୍ ବଢ଼ିଆ ସେ କେମିତି ମେଲ୍ଟ ହେଇଯାଇଛି। ତାପରେ ଆକୁ ବାହାର କରିନେବେ, କାହିଁକି ଗରମ ଥିବ, ଆରାମସେ ବାହାର କରିବେ। ବାହାର କରିସାରିଲା ପରେ ଆଉ ଥରେ ଆମେ ଆ ଉପରେ ବ୍ରସ୍ କରିନେବା ଯେଉଁ ବଟର୍ ଆମେ ରଖିଥିଲେ। ତାପରେ ଦେଖନ୍ତୁ କେତେ ବଢ଼ିଆ ସାଇନ୍ ଗୋଟେ ୟାର ଆସିଛି। ବାସ୍ ଆକୁ ଏମିତି ଗରମ ଗରମ ଆପଣ ଏନ୍ଜୟ କରନ୍ତୁ। ମୁଁ ସିଓର୍ କହୁଛି କି ୟାର ଟେଷ୍ଟ ଆପଣଙ୍କୁ ବହୁତ ବଢ଼ିଆ ଲାଗିବ, କାହିଁକିନା ପିଜ୍ଜା ଆଉ ପାଓର ଯେଉଁ କମ୍ବିନେସନ୍ ଥାଏ ନା, ବହୁତ ଟେଷ୍ଟି ଥାଏ। ତ ସିଓର୍ ଘରେ ଗୋଟେ ଥର ଟ୍ରାଏ କରି କିପରି ଲାଗିଲା ମୋତେ କମେଣ୍ଟରେ ଜଣାଇବେ। ଯଦି ଭଲ ଲାଗିଲା ତ ଭିଡ଼ିଓକୁ ଲାଇକ୍ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।